pony. के पुण्य तमे के मोहोजी पाताल पुरा जाने सातस्य भावनी आ भावनी हेले भावनी एठे कौन बारे छ भावनी एठे एठे बा कौन करी भाई से मंदिर को मोह पुआ जाए छे ता तारी अपन क्या करी बसी छे ओ ए अम्बास देव मंदिर के भावनी हा भावनी हेले भावनी से मंदिर पुजरा को के मिति गाले से मंदिर को हा भावनी से मंदिर को जीवा खले नागज्योति स्पर्श कले से मंदिर द्वार खोली जाई थाए नागज्योति केले भौणी तमे के मु तोई ए ए ए गंजणी सदस्य तमे एटिका सदस्य हा भौणी तम ना कोन भौणी मो ना मोना होची कोहा तो भौणी कौन मोना होची काबेरी ओहो तमना काबेरी हाँ भोले जा हो से नागुरी बोले ये मुँह मुस्वामी कोई तुझे ताकत वाली बंच की रह पाई हाँ ये काबेरी इनका ज्योति प्राण हाँ भोले कौन हाँ तो भोले ना ना किच्छ नहीं वो पुआ बंदे ले चिता हो तारी तो भाव भोले ना को ज्योति ना कौन कौन होती ला हाँ नागरी तो मेरी स्पर्श का भी ना रूप से मंदिर दर्टा खोली जाए ओ नागरी तो वहाँ पाखरे अच्छी ताहेले हाँ हाँ वो पाखरे अच्छी मंदिर देखने का गुदिया तो हमें कौन नागरी देखती ना ना भावनी तो हम भाई तो भाग्य हम पाएंगे सत्ता तो बच्चा हाँ भावनी ठीक अच्छी ए देखो देखी बच्चा हाँ भारी सुंदर देखी तो ये पर हम स्वामी जी ने मुझे मुद्री का तो पिंडर भाई ओ ये मिट्टी की हाँ हे देखोगे मो स्वामी से ज्योति प्रदान सतरे बाहरी ना तो
କିନ୍ତୁ ମୋ ସ୍ୱାମୀ ତ ଛଳନା କରିଦେଇଥିଲି ଆଉ ତାରି ସେ ଛଳନା ଯୋଗୁ ଆଜି ମୋ ସ୍ୱାମୀ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ଆଉ ସେଇ କୁଷ୍ଠ ରୋଗର ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି ଏଭଳି ମୋର ଗୋଟେ ଛୋଟିଆ ଅନୁରୋଧ ରଖିବ ଅନୁରୋଧ ତୋର ପୁଣି କି ଅନୁରୋଧ ମୋର ଆଉ କଣ ଅନୁରୋଧ ହବ ମୋ ପୁଅ ପୁରା ମନ୍ଦିର ଭିତରେ ବନ୍ଦ ଅଛି ତମେ ଟିକେ ଦୟାକରି ମୋ ପୁଅକୁ ମନ୍ଦିରରୁ ବାହାର କରିଦିଅ ତୋ ପୁଅକୁ ବାହାର କରିଦେବି ତାହେଲେ ମୁଁ ବାହାର କରିଦଉଛି ହଁ ବାହାର କରିଦିଅ ବାହାର କରିଦେଲି ନା ତୋ ପୁଅକୁ ମୋ ସ୍ୱାମୀ ନିଷ୍ଠୁର ହେଇଥିଲେ ସେଇ ନିଷ୍ଠୁର ପ୍ରତିଫଳ ସେ ଭୋଗୁଛନ୍ତି ତମେ ସେମିତି ନିଷ୍ଠୁର ହୁଅନ୍ତୁନି ସେ ବି ଭୋଗିବ ତମେ ତୁ ବି ଭୋଗିବୁ ପୁଅ ବି ଭୋଗିବ ତମେ ନିଷ୍ଠୁର ହେଇ ଜଣେ ମା ପୁଅଙ୍କୁ ଅଲଗା କରିଦିଅ ତମକୁ ପାପ ଲାଗିବ ପାପ ଲାଗିବ ଆଉ ତୋ ସ୍ୱାମୀ ଯୋଉ ଭୁଲ କରିଛି ତାକୁ ପାପ ଲାଗିବନି ତାଙ୍କୁ ପାପ ଲାଗିଛି ବୋଲି ସେ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହେଇଛନ୍ତି ଏଭଳି ମୁଁ ତମରି ପାଦ ଧରୁଛି ମୋକୁ ନେହୁରା ହେଉଛି ପାଦ ଧରିଛୁ ମୋ ପୁଅକୁ ମନ୍ଦିର ବାହାର କରିଦିଅ ଧରିବ ପାଦ କଷ୍ଟ ଲାଗୁଛି ସେମିତି ଦିନେ ମତେ ବି କଷ୍ଟ ହେଇଥିଲା ହଁ ଭଉଣୀ ମୁଁ ବୁଝିପାରୁଛି ଆରେ ମୁଁ ଜଣେ ନାରୀ ମୁଁ ବା ତମ ମନର ବେଦନା ବୁଝିପାରିବିନି ହେଲେ ଭଉଣୀ ତମେ କଣ ପାଇଁ ଜଣେ ମାର ବେଦନା ବୁଝିପାରିବ ମୋ ପୁଅ ଯୋଉଦିନ ତମେ ମା ହବ ସେଇଦିନ ତମେ ବୁଝିପାରିବ ତୁ ବେଶୀ କଥା କହୁଛୁ ଚୁପ୍ କର ତୋର ସ୍ୱାମୀ ଯେମିତି ଭୁଲ କରିଛି ମୋ ସ୍ୱାମୀ ଯେମିତି ଭୁଲ କରିଛନ୍ତି ତାପରେ କଣ ତାପରେ କଣ ସେଇ ଟଙ୍କା ସେଇ ସିନ୍ଦୁର ସେ ଛଡ଼ଟା କାହିଁକି କଲା କହିଲୁ ମୋ ସ୍ୱାମୀ ତା ନିଜ ପାଇଁ ଚଳନା କରିଥିଲେ ସେଇଥିପାଇଁ ସେ ଅନ୍ୟ ଲୋକଙ୍କ ପାଇଁ ସେ ଦଣ୍ଡ ଭୋଗୁଛନ୍ତି ଭଉଣୀ ଓ ଜଣକୁ କଷ୍ଟ ଦେଇ ଜଣକୁ ଖୁସି ଦେବା କରନ୍ତି ସେ ଠିକ ଭାବେ ବୁଝିପାରୁଛି ସେଇଥିପାଇଁ ତ ମୁଁ କ୍ଷମା ମାଗୁଛି ତାଙ୍କ ତରଫରୁ କ୍ଷମା ମାଗୁଛୁ ଆମ ପାଖକୁ କ୍ଷମା ଦଉଛି ତମେ ଯାହା କହିବ ମୁଁ ଦେବି ହଁ
ତମେ ଯାହା କହିବା ମୁଁ ଯଦି କେତେ ମତେ ମୋ ଗୃହ ଦରକାର ତାହେଲେ ତୋ ମଥାର ଅଧେ ସିନ୍ଦୁର ହାତରେ ଜଣେ ଶ୍ରଦ୍ଧା ଦେଇପାରିବ ସଂସାରରେ କୌଣସି ସ୍ତ୍ରୀ ନାହିଁ ଯିଏ ତା ଶଙ୍ଖା ସିନ୍ଦୁର ଆଉ ଜଣେ ସ୍ତ୍ରୀକୁ ଟେକି ଦବ କିନ୍ତୁ ଆଜି ବାଧ୍ୟ ହିଁ ତମ କଥା ରାଜି ମୁଁ ବୁଝିପାରିଲିଣି ତମ ମନ ଯଦି ଶଙ୍ଖା ସିନ୍ଦୁର ନ ଦିଏ ତମେ ମୋ ପୁଅକୁ ମନ୍ଦରୁ ବାହାର କରିକି ଦବ ତମେ ଯଦି ମୋ ପୁଅକୁ ମନ୍ଦିର ବାହାର କରିଦବ ତାହେଲେ ମୋହର ଶଙ୍ଖା ଆଉ ସିନ୍ଦୁର ଧାମରେ ଏ ନାଗ ଜୀବିଲାରେ ଆଉ ତୋ ପୁଅକୁ ବାହାର କରିନି ନାଗ ଯଦି ମୁଁ କଣ କରିବି ନାଗ ଯଦି ମୋର ବା କୋଉ କାମରେ ଆସିବ ଏଇ ନାଗ ଯଦି ତମେ ତମେ ମୋ ପୁଅକୁ ମନ୍ଦିରରୁ ବାହାର କରିଦିଅ ସେଇ ନାଗ ସେଥିପାଇଁ ଆଜି ମୋ ସ୍ୱାମୀ କଷ୍ଟ ଭୋଗୁଛନ୍ତି ମୁଁ ଚାହେଁ ନା ସେଇ ନାଗ ଜ୍ୟୋତି ମୁଁ କେବେ ଚାହେଁ ମୋ ପରିବାର ମୋ ସ୍ୱାମୀ ଆଉ ମୋ ପୁଅ ତମେ ମୋ ପୁଅକୁ ମନ୍ଦିର ବାହାର କରିଦଉଛି ତୁ କଣ ଚାଉଳ ଆଉ ବେଲପତ୍ର ଆଣିଛୁ ସେ ଚାଉଳ ବେଲପତ୍ର ମତେ ଦେ ଏ ଧନ ସେ ଭଉଣୀର ଆଶୀର୍ବାଦ ନେଇ ପୁଅ ତାରି ପାଇଁ ହିଁ ତୁ ସେଇ ମନ୍ଦିର ବାହାରକୁ ଆସିପାରିଛୁ ଚାଲ ତମେ ମୋ ସହିତ ଆମେ ରହୁଥିବା ଆଶ୍ରୟସ୍ଥଳୀକୁ ଚାଲ ସେଇଠି ମୁଁ ମୋ ସ୍ୱାମୀଙ୍କୁ କୁଷ୍ଠ ବ୍ୟାଧିରେ ମୁକ୍ତି ଦେଲା ପରେ ତାଙ୍କୁ ଅନୁରୋଧ କରି କହିବି ସେ ତମକୁ ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ ଠିକ ଅଛି